ଗିରି ରାଜଗିରି ମୁକୁଟ ସଦୃଶ ପାଦପୀଠେ ସୁନାମୁହିଁ, ଜଳର ଭଣ୍ଡାର ପର୍ଯ୍ୟଟନ ସ୍ଥଳ ସହକାର ମାଳ ରହି। ଜିଲ୍ଲା ମହକୁମା ଲମ୍ବି ଦକ୍ଷିଣକୁ ବରପଲ୍ଲୀ ଗ୍ରାମ ଛୁଇଁ, ଉତ୍ତର ଦିଗରେ ଖଳିସାହି ଗ୍ରାମ, ପୂର୍ବରେ କୁସୁମୀ ବହି। ଏମିତି ଭୂଖଣ୍ଡ ଧନ୍ୟ ପଡ଼ାଖଣ୍ଡ ସହରେ ହୋଇ ଗଣିତ। ନଭୋ ବୈଜ୍ଞାନିକ ସାମନ୍ତ ମହକ ଖାଡ଼େଙ୍ଗାଙ୍କ ଭାଗବତ। କଳା ଓ ସାହିତ୍ୟ କବିତା ପାଣ୍ଡିତ୍ୟ ରଚିଲେ ମାଟି ସୁତ। ମାଟିର ସନ୍ତାନ ହୋଇ ଏକ ମନ ରଖିବା ମାଟି ମହତ। ଆଗାମୀ ଜାନୁଆରୀ 23 ଠାରୁ 25 ତାରିଖ ପର୍ଯ୍ୟନ୍ତ ଖଣ୍ଡପଡ଼ା ସହରରେ ସାମନ୍ତ ମହୋତ୍ସବ ପାଳନ କରାଯାଉଛି। ଯୁବ ଉତ୍ସାହୀ ଆଡଭୋକେଟ ବିଧାନ ଚନ୍ଦ୍ର ପ୍ରଧାନଙ୍କ ପୃଷ୍ଠପୋଷକତାରେ ଏବଂ ଆମ ବିଜ୍ଞାପିତ ଅଞ୍ଚଳର ପୌରାଧ୍ୟକ୍ଷା ଆରତୀ ପ୍ରଧାନଙ୍କ ସହାୟତାରେ ଏବଂ ଖଣ୍ଡପଡ଼ାର ବହୁ ଉତ୍ସାହୀ ଯୁବକଙ୍କ ସହାୟତାରେ ମିଳିତ ଭାବରେ ସାମନ୍ତ ମହୋତ୍ସବ ପାଳନ କରାଯାଉଛି। ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ୟା ଦେହରେ ଅନ୍ତର୍ଭୁକ୍ତ ରହିଛି। ବିଭିନ୍ନ ସାହିତ୍ୟିକ, ଲେଖକ, ପଣ୍ଡିତ, କବି ଏ ସମସ୍ତଙ୍କର ମିଳନ ଘଟିବ ଏକ ମହାମଞ୍ଚରେ। ଏହି ଅବସରରେ ଗୋଟିଏ ଐତିହ୍ୟ ସମ୍ପନ୍ନ ସ୍ମରଣିକା ସାମନ୍ତ ସିଦ୍ଧାନ୍ତ ନାମରେ ପ୍ରକାଶ ପାଇବାକୁ ଯାଉଛି। ଏଥିରେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ, କବି, ଲେଖକମାନଙ୍କର ଲେଖା ହାତକୁ ଆସିଛି ଏବଂ ସେସବୁ ଆତ୍ମପ୍ରକାଶ କରୁଛି ଏହି ମହୋତ୍ସବ ଅବସରରେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯିଏ ଯେଉଁଠି ଥାଆନ୍ତୁ, ଏଇ 3 ଦିନ ସମୟକୁ ବ୍ୟୟ କରି ଆଉ ଉତ୍ସବରେ ସାମିଲ ହେବେ, ରଙ୍ଗାରଙ୍ଗ କାମରେ ନିଜକୁ ନିୟୋଜିତ କରିବେ ଏବଂ ଏଇ ମହୋତ୍ସବର ମଜା ନେବେ।